ଚାଷୀଙ୍କ ଆଗରେ ମୁଣ୍ଡ ନୁଆଁଇଲେ କେନ୍ଦ୍ର ସରକାର। କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଏକ ବର୍ଷ ଧରି କୃଷକମାନେ ଆନ୍ଦୋଳନ କରିଥିଲେ। ବାଧ୍ୟ ହୋଇ କୃଷି ଆଇନ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। କୃଷି ଆଇନ ପ୍ରତ୍ୟାହାର ପରେ ସାରା ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରତ୍ୟାହାରକୁ ନେଇ କିଏ କ'ଣ କହିଛନ୍ତି ଆସନ୍ତୁ ଦେଖିବା। କୃଷି ଆଇନ ପ୍ରତ୍ୟାହାର ନେଇ ଏନ୍ସିପି ନେତା ଶରଦ ପାୱାର କହିଛନ୍ତି, କୃଷକମାନଙ୍କୁ ଧନ୍ୟବାଦ, ସେମାନେ ଏକ ବର୍ଷ ଧରି ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କର ହକ୍ ପାଇବା ପାଇଁ ଲଢ଼େଇ ଜାରି ରଖିଥିଲେ।